Welcome to ପିଲାମାନେ, welcome to ଆମ ଏସ୍ କେ ଏଜୁକେସନ୍କୁ। ପିଲାମାନେ, କ'ଣ ହେଇଛି ନା ତୁମର ପ୍ରୋବ୍ଲେମ୍ ଦେଖ, ପ୍ଲସ୍ ଟୁ ଆଡ଼ମିସନ୍ ଫାର୍ଷ୍ଟ ସିଲେକ୍ସନ୍ରେ ନାଁ ଆସିଲା, କିନ୍ତୁ ଅନ୍ୟ କଲେଜରେ ପଢ଼ିବାକୁ ଇଚ୍ଛା କରୁଛନ୍ତି, ତେବେ କ'ଣ କରିବେ? ଦେଖ ପିଲାମାନେ, ତୁମ ଦେଖ କ'ଣ ହେଇଛି ନା ତୁମର ଗୋଟେ ଭୁଲ ହେଇଯାଇଛି। ପିଲାମାନେ, ତୁମେ ଯେଉଁ ପାଞ୍ଚଟା କଲେଜ ସିଲେକ୍ଟ କରିଥିଲ, ପାଞ୍ଚଟା କଲେଜ ସିଲେକ୍ଟ କରିଥିଲ, ତୁମର ଫାର୍ଷ୍ଟ ସିଲେକ୍ସନ୍ରେ ନାଁ ଆସିଯାଇଛି, ତୁମର କିନ୍ତୁ ପଢ଼ିବାର ଇଚ୍ଛା ଅଛି ସେକେଣ୍ଡରେ। ଆଜ୍ଞା, ତୁମେ କ'ଣ କରିବ, ସବୁ ଡିଟେଲ୍ସ କହିବି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ। ପିଲାମାନେ, ଦେଖ କ'ଣ ହେଇଛି ନା ପିଲାମାନେ, ତୁମେ ଯେଉଁ ପାଞ୍ଚଟା କଲେଜ ସିଲେକ୍ଟ କରିଥିଲ, ଯେଉଁ ପାଞ୍ଚଟା କଲେଜ ସିଲେକ୍ଟ କରିଥିଲ, କାହାର ସେକେଣ୍ଡରେ ଆସିଛି, କାହାର ଫାର୍ଷ୍ଟରେ ଆସିଛି। ଦେଖ, ପ୍ରଥମେ ଏଇ ଗୋଟାଏ କଥା କହୁଛି। ତୁମେ ଯେଉଁ ପାଞ୍ଚଟା କଲେଜ ପିଲାମାନେ ସିଲେକ୍ଟ କରିଥିଲ, ଧରାଯାଉ ତୁମର ସେକେଣ୍ଡରେ ଆସିଛି, ତୁମର ଫାର୍ଷ୍ଟ ପଢ଼ିବାର ଇଚ୍ଛା, ତୁମେ କ'ଣ କରିବ ନା ସ୍ଲାଇଡ଼୍ ଅପ୍ କରିପାରିବ। ତୁମେ ସ୍ଲାଇଡ଼୍ ଅପ୍ କରିପାରିବ। ଦେଖ ପିଲାମାନେ, ତୁମର ଦେଖ ପିଲାମାନେ, ତୁମର ପ୍ରଥମ କଲେଜରେ ପଢ଼ିବାର ଇଚ୍ଛା, କିନ୍ତୁ ତୁମର ଆଇଛି ସିଲେକ୍ସନ୍ ଦ୍ୱିତୀୟ ବା ତୃତୀୟରୁ ଆସିଛି, ଦ୍ୱିତୀୟ ବା ତୃତୀୟରୁ ଆସିଛି, ତୁମର କିନ୍ତୁ ପଢ଼ିବାର ଇଚ୍ଛା ପ୍ରଥମ କଲେଜରେ। ତୁମେ କ'ଣ କରିବ ନା ସ୍ଲାଇଡ଼୍ ଅପ୍ କରିପାରିବ। ସ୍ଲାଇଡ଼୍ ଅପ୍ କରିପାରିବ ତୁମେ। ମାନେ ସ୍ଲାଇଡ଼୍ ଅପ୍ ରିକ୍ୱେଷ୍ଟ କିପରି କରାଯାଏ, ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି। ତୁମେ ସ୍ଲାଇଡ଼୍ ଅପ୍ କରିପାରିବ, ସ୍ଲାଇଡ଼୍ ଅପ୍ କରିପାରିବ। ସ୍ଲାଇଡ଼୍ ଅପ୍ରେ ତୁମର ଆସିବାର ଚାନ୍ସ କେତେ? ଯେ ତୁମର ଏଥର ତୁମେ ଯେଉଁ କଲେଜରେ ଧର ପଢ଼ିବାକୁ ଚାହୁଁଛ ଫାର୍ଷ୍ଟ କଲେଜରେ, ସେ କଲେଜରେ କଟ୍ ଅଫ୍ କେତେ ଯାଇଛି? ଧରାଯାଉ ସେ କଲେଜରେ କଟ୍ ଅଫ୍ 80% ଯାଇଛି। ତୁମର ଯଦି 70 ବା 10% ବା 71 କି 70% ଅଛି, ତାହେଲେ ତୁମେ ଆପ୍ଲାଏ କରିବ, ତାହେଲେ ତୁମେ ସ୍ଲାଇଡ଼୍ ଅପ୍ ଆପ୍ଲାଏ କରିବ। କାହିଁକିନା ତୁମର ଯେଉଁ ସେକେଣ୍ଡ ସିଲେକ୍ସନ୍ ଆସିବ, ସେଥିରେ ତୁମର ହେଇଯିବାର ଚାନ୍ସ ଅଛି। କିନ୍ତୁ କ'ଣ ହେଇଛି ନା ପିଲାମାନେ, ଗୋଟେ ପିଲା କ'ଣ ଚାହୁଁଛି, ଗୋଟେ ପିଲାଟା କ'ଣ ଚାହୁଁଛି ପିଲାମାନେ, ଦେଖ, ତାର କ'ଣ ହେଇଛି ନା ପ୍ରଥମ କଲେଜରେ ଯେଉଁ ପକେଇଥିଲା, ତାର ସେ ସିଟି ସିଲେକ୍ସନ୍ ହେଇଯାଇଛି ତାର। ତାର ଏଇଖିଣା ସେ କ'ଣ ପଢ଼ିବ, ସେ କ'ଣ କରିବ? ସେ କିନ୍ତୁ ଦ୍ୱିତୀୟରେ ପଢ଼ିବାକୁ ଚାହୁଁଥିଲା ବା ତୃତୀୟରେ ପଢ଼ିବାକୁ ଚାହୁଁଥିଲା, ସେ ଜାଣିପାରିନି। ସିଏ ଆପ୍ଲାଏ କରିଦେଇଛି 1 ନମ୍ବର, 2 ନମ୍ବର ଜାଗାରେ ସେ ପକେଇ ଦେଇଛି, ଫାର୍ଷ୍ଟରେ ତାର ଆସିଯାଇଛି। ସିଏ ଏଇଖିଣା କ'ଣ କରିବ? ପିଲାମାନେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖ, କ'ଣ କରିବ ନା ମୁଁ ତୁମକୁ ଭଲସେ ବତଉଛି। ଦେଖ, ସରି ପିଲାମାନେ, ଟିକେ ତୁମେ ଯେଉଁ ପାଞ୍ଚଟା କଲେଜ, ତୁମ ଦ୍ୱିତୀୟ କ'ଣ ହେଇଛି ନା ତୁମର ଫାର୍ଷ୍ଟ କଲେଜରୁ ପଳେଇ ଆସିଛି, ତୁମର ପଢ଼ିବାର ଇଚ୍ଛା କିନ୍ତୁ ଦ୍ୱିତୀୟ କିମ୍ବା ତୃତୀୟରେ। ତୁମର କ'ଣ ହେଇଛି ନା ଦେଖ ପିଲାମାନେ, ତୁମର ଏଥିରେ ପଢ଼ିବାକୁ ଜମା ଇଚ୍ଛା ନାହିଁ, ତୁମକୁ ଦ୍ୱିତୀୟରେ ବା ତୃତୀୟରେ ପଢ଼ିବାକୁ ଇଚ୍ଛା। ତୁମେ କ'ଣ କରିବ? ପ୍ରଥମେ କ'ଣ କରିବ? ପ୍ରଥମେ କ'ଣ କରିବ ନା ଯେଉଁ କଲେଜରୁ ଆସିଛି, ଧରାଯାଉ ତୁମର ଫାର୍ଷ୍ଟ ସିଲେକ୍ସନ୍ ଯେଉଁ କଲେଜରେ ଆସିଛି, ସେଠି ପ୍ରଥମେ ଯାଇ ଆଡ଼ମିସନ୍ କରିଦେବ। ଆଡ଼ମିସନ୍ କରିସାରିଲା ପରେ ତାପରେ ଆଉ ଗୋଟେ ସରକାରଙ୍କ ତରଫରୁ ଆସେ କଲେଜ ଚେଞ୍ଜ, ସିଏ ଗୋଟେ ଆସେ, ତୁମ ଲାଷ୍ଟ ଆଡ଼କୁ ଆସିବ। ତୁମ ଲାଷ୍ଟକୁ ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳେ ଆସିବ, ତୁମେ କ'ଣ କରିବ ନା ସେଠି ସେ କଲେଜରୁ ଟି ସି ନେଇ, ଯେଉଁ ଯେଉଁ କଲେଜରେ ତୁମେ ଆଡ଼ମିସନ୍ କରିଥିଲ, ସେଠି ଟି ସି ନେଇ ଅନ୍ୟ କଲେଜରେ ଟ୍ରାନ୍ସଫର୍ କରିବ। ଏ ଯେଉଁ ଦ୍ୱିତୀୟ ବା ତୃତୀୟ ନମ୍ବର ଯେଉଁ କଲେଜରେ ଅଛି, ସେ ତାଙ୍କ ପ୍ରିନ୍ସିପାଲଙ୍କ ସହିତ କଥା ହେଇ ଅନ୍ୟ କଲେଜକୁ ଟ୍ରାନ୍ସଫର୍ କରିବ। ପିଲାମାନେ, ବୁଝିଲ? ଇଏ କଲେଜରୁ ମାନେ ଧରାଯାଉ କିଛି ତୁମ ଚିହ୍ନା ଥିବେ କି ପ୍ରିନ୍ସିପାଲଙ୍କ ସହିତ କଥା ହେବ। ଇଏ ଯେଉଁ ତିନିଟାର ଇଠୁ ତୁମେ ଆଡ଼ମିସନ୍ କରିଦେବ ପ୍ରଥମେ, ତାପରେ ଆଙ୍କ ସାଙ୍ଗରେ କଥା ହେଇକି ତୁମେ ସେଠି ଯାଇ ଟ୍ରାନ୍ସଫର୍ କରିକି, ଇଠୁ ଟ୍ରାନ୍ସଫର୍ କରି ଇଠିକି ନେବ, ତାହେଲେ ଯାଇ ତୁମର ଆଡ଼ମିସନ୍ ହେଇପାରିବ। ତେଣୁ ବୁଝିଲ? ଏବେ କିନ୍ତୁ ହେଇପାରିବନି। ପ୍ରଥମେ ତୁମକୁ ଏଇଖିଣା ଆଡ଼ମିସନ୍ କରିବାକୁ ପଡ଼ିବ। ଯାହା କୁହାହେଉଛି, ତୁମକୁ ଏଇଖିଣା ପ୍ରଥମେ କ'ଣ କରିବାକୁ ପଡ଼ିବ ନା ଯେଉଁଠି ଆଇଛି ସେଠି ଆଡ଼ମିସନ୍ କରିବାକୁ ପଡ଼ିବ। ହଉ, ତାପରେ ଏଠୁ ତୁମକୁ ଟି ସି ନେବାକୁ ପଡ଼ିବ। ଆଉ ଦେଖ ପିଲାମାନେ, ଟି ସି ନେଇକି ଏଠି ଇଏ ପ୍ରିନ୍ସିପାଲ୍ ଆଉ ଇଏ ପ୍ରିନ୍ସିପାଲ୍, ତୁମ ଏଠି ପଢ଼ିବାର ଇଚ୍ଛା କିମ୍ବା ତୃତୀୟ ବା ଦ୍ୱିତୀୟରେ ପଢ଼ିବାର ଇଚ୍ଛା, ତାହେଲେ ତୁମେ କ'ଣ କରିବ? ଏ ପ୍ରିନ୍ସିପାଲ୍ଙ୍କ ସହିତ କଥା ହେଇ ସେଠି ଯାଇ ତୁମେ ଆଡ଼ମିସନ୍ କରିପାରିବ। କ'ଣ ମାନେ ଟ୍ରାନ୍ସଫର୍ କରିବ। ତୁମର ମାନେ କଲେଜରୁ ଆସି ଟ୍ରାନ୍ସଫର୍ କରିକି ଏଠି ପଢ଼ିପାରିବ। କିଛି ଅସୁବିଧା ହେବନି ପିଲାମାନେ, କିଛି ଅସୁବିଧା ନାହିଁ। ଟୋଟାଲ୍ ଇଜି ପ୍ରୋସେସ୍, ତାର ବି ମୁଁ ଭିଡ଼ିଓ ଆଣିବି। ତୁମର ସ୍ଲାଇଡ଼୍ ଅପ୍ ଦେଖ ପିଲାମାନେ, ସ୍ଲାଇଡ଼୍ ଅପ୍ କେଉଁ ପିଲାମାନେ କରିବେ ନା ଦେଖ, ଯାହାକୁ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, ଯାହାର କ'ଣ ହେଇଛି ନା 3 ନମ୍ବରରେ ଆଇଛି, ତାର 2 ନମ୍ବରରେ ପଢ଼ିବାର ଇଚ୍ଛା ବା 1 ନମ୍ବରରେ ପଢ଼ିବାର ଇଚ୍ଛା, ସେ କ'ଣ କରିବ? ସେ ସ୍ଲାଇଡ଼୍ ଅପ୍ କରିବ। କିମ୍ବା ତାର ଯଦି ସ୍ଲାଇଡ଼୍ ଅପ୍ରେ 2 ନମ୍ବର ବା 1 ନମ୍ବର ମିଳିଯାଇପାରେ। ଆଉ ଯେଉଁ ପିଲାର କ'ଣ ହେଇଛି ନା, ଯେଉଁ ପିଲାର କ'ଣ ହେଇଛି ନା ଦେଖ ପିଲାମାନେ ଟିକେ, ଯେଉଁ ପିଲାର କ'ଣ ହେଇଛି ନା ତାର ହେଇଯାଇଛି କ'ଣ ନା 1 ନମ୍ବର ହେଇଯାଇଛି, କିନ୍ତୁ ତାର ପଢ଼ିବାର ଇଚ୍ଛା 2 ନମ୍ବର ଆଉ 3 ନମ୍ବରରେ, ସିଏ ପିଲା କ'ଣ କରିବ ନା ଆଡ଼ମିସନ୍ ଶେଷ ଯାଏଁ ଅପେକ୍ଷା କରିବ। ତାପରେ ତା ଇଏକୁ କ'ଣ କରିବ ନା କଲେଜ ଇଏ କଲେଜରୁ ଇଏ କଲେଜକୁ ଟ୍ରାନ୍ସଫର୍ କରିବ କିମ୍ବା ଏ କଲେଜରୁ ଏ କଲେଜକୁ, ତାର ଯେଉଁଠି ପଢ଼ିବାର ଇଚ୍ଛା ସେ କଲେଜକୁ ଯାଇ ଇଏ ପ୍ରିନ୍ସିପାଲଙ୍କ ସହିତ କଥା ହେଇ ଟି ସି ଆଣିକି ଏ କଲେଜକୁ ଆପ୍ଲାଏ କରିବ। ତାହେଲେ ଯାଇ ତାର ଏଠି ହେଇପାରିବ। ପିଲାମାନେ, ବୁଝିଲ? ପିଲାମାନେ, ବୁଝିପାରିଥିବ ମୁଁ ଆଶା କରୁଛି ତୁମମାନେ। କିନ୍ତୁ ଯାହାର ଦେଖ, ଯାହାର କ'ଣ ହେଇଛି ନା 3 ନମ୍ବର ଆସିଛି, ତାର କିନ୍ତୁ 2 ନମ୍ବର ବା 1 ନମ୍ବରରେ ପଢ଼ିବାର ଇଚ୍ଛା, ସିଏ କ'ଣ କରିବ ନା ସ୍ଲାଇଡ୍ ଅପ୍ କରିବ। ସ୍ଲାଇଡ୍ ଅପ୍ କରିବାକୁ କେତେ ମାର୍କ? ଧରାଯାଉ ତୁମର ଡିଫରେନ୍ସ ହେବ 10 ମାର୍କ। ଧରାଯାଉ ଆମେ ଏଇ ଗୋଟେ କଲେଜ ମନେ କର, ମନେକର ଇଏ କଲେଜ ଧରିଛି 80%, ତୁମର ଯଦି 71% ଅଛି, ତାହେଲେ ତୁମର ଏଥର ହେଇନି, ଫାର୍ଷ୍ଟ ସିଲେକ୍ସନ୍ ତୁମର ହେଇନି। ଫାର୍ଷ୍ଟ ସିଲେକ୍ସନ୍ ହେଇନି, ତୁମେ କ'ଣ କରିବ ନା ତୁମେ ୱେଟ୍ କରିବ। ୱେଟ୍ କରି କରିବ ସ୍ଲାଇଡ୍ ଅପ୍ କରିବାକୁ। ସ୍ଲାଇଡ୍ ଅପ୍ କଲା ପରେ ତୁମର ଯେଉଁ ସେକେଣ୍ଡ ସିଲେକ୍ସନ୍ ଆସିବ, ଯେଉଁ ସେକେଣ୍ଡ ସିଲେକ୍ସନ୍ ଆସିବ, ସେଥିରେ ତୁମର ହେଇଯିବାର ଚାନ୍ସ ରହୁଛି, କାହିଁକିନା ତୁମ 10% ଇଏ ଅଛି। ଆମେ ଏଥିରେ ଆନାଲିସିସ୍ କରିପାରିବା ପିଲାମାନେ। ଏଇ ପିଲାମାନେ ହିଁ ଖାଲି ସ୍ଲାଇଡ୍ ଅପ୍ କରିପାରିବେ। ମୁଁ ଯେତିକି ଭାବୁଛି ତୁମକୁ ସବୁ ଜଣା ଯାଇଥିବ। ତୁମେ କ'ଣ କରିବ ନା ଦେଖ, ଗୋଟାଏ କଥା ଯଦି ସିଓର ହେଇଗଲେ ଆମେ, ଯାହାର ଫାର୍ଷ୍ଟ ନମ୍ବର ହେଇଛି, ସିଏ ଯଦି ସେକେଣ୍ଡ ନମ୍ବରକୁ ଆଣିବ ନା ତାକୁ ଟ୍ରାନ୍ସଫର୍ କରିବାକୁ ପଡ଼ିବ। ସରକାରଙ୍କର ଆଉ ଗୋଟେ ନୂଆ ନିର୍ଦ୍ଦେଶ, କଲେଜ ଚେଞ୍ଜ ଗୁଡ଼ା ତୁମେ ସବୁ କ'ଣ କରିବ ନା ଫାର୍ଷ୍ଟ ଆଉ ଦ୍ୱିତୀୟ ତୃତୀୟକୁ ଟ୍ରାନ୍ସଫର୍ କରିବ। ହେଲା ପିଲାମାନେ? ପିଲାମାନେ, ମୁଁ ଯେତିକି ଭାବୁଛି ଭିଡ଼ିଓ ତୁମକୁ ଭଲ ଲାଗିଥିବ। ଟ୍ରାନ୍ସଫର୍ କିପରି କରିବ, ମୁଁ ଗୋଟେ ପିଲାର କରିକି ଦେଖେଇବି ତୁମକୁ। ସେଥିଲାଗି ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ଲାଇକ୍ ଆଣ୍ଡ ସେୟାର ଆଣ୍ଡ କରିଦିଅ। ସବୁ ପିଲାଙ୍କ ପାଖରେ ପହଞ୍ଚ, ଯାହାର ବି ବହୁତ ପିଲାଙ୍କର ଏଇ ପ୍ରୋବ୍ଲେମ୍ ହେଇଛି। ମୁଁ ଜାଣିଛି ବହୁତ ପିଲାଙ୍କର ବି କମେଣ୍ଟ ଆସୁଛି। ମୁଁ ସମସ୍ତଙ୍କ ପାଖରେ ପହଞ୍ଚିଲେ ସମସ୍ତେ ଜାଣିପାରିବେ। Thank you for watching ପିଲାମାନେ। ସେୟାର କରିଦେବ। Thank you.